ତ ଡାଉନ୍ସ ଦିଏ ପୁପି, ତ ବହୁତ ଜୋର ପୁପି ଦେହ ଖରାପ। ଆପଣଙ୍କର ତାଙ୍କୁ କେତେ ସପୋର୍ଟ ରହିବ ମୋଜରେ ଦେଖନ୍ତୁ। ବର୍ତ୍ତମାନ ପୁପି ଏବେ ତାଙ୍କ ନାକ କେମିତି ପୋଛୁଛନ୍ତି, କେତେ ସମୟ ଠିଆ ହୁଅନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଆପଣମାନେ କେତେ ମେଡ଼ିସିନ୍ ଆସିଛି। ହେଲୋ ବୋ, ପାଞ୍ଚ ବୁନ୍ଦା ପକେଇଦେଲା ଲୋ ବୁଲେ। ତ ପୁପିର ମେଡ଼ିସିନ କାହିଁ ତୁମର ଆ ଭିତରେ ଅଛି। ତ ଆଜି ସମସ୍ତଙ୍କର ମେଡ଼ିସିନ ଆସିଛି, ସମସ୍ତଙ୍କର ଦେହ ଖରାପ। ଆପଣମାନେ ଦେଖନ୍ତୁ, ତ ଡାଉନ୍ସ ଦିଅ ପୁପି, ତ ବହୁତ ଜୋର ପୁପି ଦେହ ଖରାପ। ବୋଉଙ୍କ ବି ଦେହ ଖରାପ, ମାନୁଙ୍କର ବି ଖରାପ। କେତେ ମେଡ଼ିସିନ ଆସିଛି ଏବେ ବୋଉଙ୍କର ହୋମିଓପାଥି, ଆଉ ପୁପି ପାଇଁ ମାନୁ ପାଇଁ ଏଲୋପାଥି, କାହିଁକିନା ବୋଉ ଏଲୋପାଥି ଖାଆନ୍ତିନି। ତ ହୋମିଓପାଥିର ମେଡ଼ିସିନ ବୋଉଙ୍କ ପାଇଁ ଆସିଛି। ପୁପି ପାଣି ଆଣିବି, ବିଶ୍ୱାସ କରିବେନି ଆପଣମାନେ, ମାନେ ଆମ ଘରେ ଚାରି ଦିନ ହେଲାଣି ସମସ୍ତଙ୍କର ଦେହ ଖରାପ, ମୋତେ ବି ଥଣ୍ଡା। ମୁଁ ବି ଗୋଟେ ଦିନ ଦୁଇ ଦିନ ହେଲାଣି ଗାଧେଇନି, ଆପଣମାନେ ଜାଣିପାରୁଥିବେ ମୋ ଚୁଟି ଅବସ୍ଥା ଯାହା ଦେଖି, କାହିଁକିନା ଏତେ ଜୋର ଦେହ ସମସ୍ତଙ୍କର ଖରାପ। ସମସ୍ତଙ୍କର ମୋର ଆଗେ ହେଲା ଥଣ୍ଡା, ତାପରେ ବୋଉଙ୍କର, ତାପରେ ମାନୁ ଝିଅ, ଝିଅ ରହି ବାନ୍ତି ହେଉଛି ଦେଖନ୍ତୁ, ଆଉ ସମସ୍ତଙ୍କ ଦେହ ଖରାପ। ତ ଏତିକ ମେଡ଼ିସିନ ଆଣିଲା ପରେ ପୁଣି ଯିବା ପାଇଁ ପଡ଼ିବ ପୁପି ପାଇଁ ଔଷଧ ଆଣିବା ପାଇଁ ଆଉ ଥରେ, କାହିଁକିନା ତାର ସିରପ୍ଟେ ନେଇ ଆସିଛି ଏଇଟା ଥଣ୍ଡା କାଶ ପାଇଁ, ଆଉ ଅଲଗା ମେଡ଼ିସିନ ବି ତାର ଆସିଛି, ଏଇଟା ମାନୁଙ୍କର ଏଠି ଏତିକ ଥୁଆ ହେଇଛି। ତ ଜ୍ୱର ଆସିଲାଣି ପୁପିକି, ପୁପି ଜ୍ୱର ଅଛି ଦେହରେ, ତାହେଲେ ଗୋଟେ ଫୋନ୍ କରିବା ପାଇଁ ପଡ଼ିବ, ଫୋନ୍ କରିଦେଇ ଆଣିବା ପାଇଁ ପଡ଼ିବ ପୁପିର। ତ ଗୋଟେ ସମୟ ଚାଲିଛି ଏବେ ଖରାପ, ତ ସମସ୍ତଙ୍କର ଦେହ ପାଇଁ ଖରାପ ହେଉଛି। ଆଗେ ମୋର ହେଲା, ମୋ ପରେ ତ ବୋଉଙ୍କର, ବୋଉ ପରେ ମାନୁ, ଆଉ ପୁପି ତାଙ୍କ ଦେଖନ୍ତୁ ମୋ ଝିଅ ପୁପି ଏଠିକି ଆସିଲା ମା, ତ ମୁହଁ ଦେଖନ୍ତୁ ପୁରା ଶୁଖିଯାଇଛି, ଚାଲିଛି ପୁପି ଟିକେ। ପୁପି ମେଡ଼ିସିନଟା ଖାଇଦିଅ, ମୁଁ ଆଉ ଥରେ ଯାଇ ନେଇ ଆସୁଛି। ତ ମାନୁ ବର୍ତ୍ତମାନ ଫୋନ୍ କଲେଣି ଲେଙ୍କାବୁଙ୍କୁ, ଉଠେଇବେ କି ନାହିଁ କେଜାଣି, ଦେଖ କଷ୍ଟମର ଥିଲେ ବହୁତ। ଲେଙ୍କାବୁ ଝିଅକୁ ସନ୍ଧ୍ୟା ବେଳେ ଦେହ ଜ୍ୱର ଲାଗୁନଥିଲା, ଟିକେ ଖାଲି ଉଷୁମ ଲାଗୁଥିଲା, ଏବେ ପୁରା ତାତିକି ନିଆଁ ବାନ୍ତି ବାନ୍ତି ଜ୍ୱର ହେଉଛି। ଆଉ କିଛି ମେଡ଼ିସିନ ଦେ ନା, ସେଇଥିରେ କମିବ। ହଁ ବା ଜ୍ୱର, ତା ଥଣ୍ଡା ହେଲେ ଜ୍ୱର ହୁଏନି କି, ଟିକେ ଥଣ୍ଡା ହେଲେ, ଥଣ୍ଡା ସନ୍ଧ୍ୟା ନଥିଲା ଜ୍ୱର, ଏବେ ପୁରା ଦେହ ଆଗରୁ ତାତି ଯାଇଛି, ଶୋଇପଡ଼ିଥିଲା ଟିକେ ଉଠିଲା ତାତି ଯାଇଛି, ବାନ୍ତି ବାନ୍ତି ହେଉଛି, ଜ୍ୱର ମାନେ ଖାଲି ବାନ୍ତି ହେବ, ସେମିତି ଖାଦ୍ୟ ରଖିପାରେ। ତମତେ ଫାଇନାଲି ଆଉ ଥରେ ଯିବା ପାଇଁ ପଡିବ ମେଡ଼ିସିନ ଆଣିବା ପାଇଁ, ଜ୍ୱର ମେଡ଼ିସିନଟା, କାହିଁକି ଜ୍ୱର ନଥିଲା ତୁମେ ଦେଖିକି କହିପାରୁନଥିଲ କି ଫାର୍ଷ୍ଟ ଥର ଜ୍ୱର ହେଇନଥିଲା, କାହିଁ କହିଥାନ୍ତି ଥଣ୍ଡା ହେଇଛି କମିଯିବ, ତାହେଲେ ଏ ମେଡ଼ିସିନ ସବୁ ରହିବ, ହଁ ରହିବ, ଖାଲି ଜ୍ୱରଟା ଆସିବ। ଏଇଟା ଦେଇଦିଅ ଦେଇଦିଅ, ମୁଁ ଜ୍ୱର ମେଡ଼ିସିନ ଆଣୁଛୁ, ତ ଜ୍ୱର ଖାଲି ପେଟ କି ଖାଇସାରି କ'ଣଟା ଦେବେ ବଟିକା, ତ ଖୋଇବି ନା, ଯିବା ରୁଟି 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 ଖାଇଦିଅ, ମାଛ ଭଜା କିଏ ଖାଇବ, ଲୋମ ପାଟିରୁ କଥା ବାହାରୁନି, ଦେହ ଖରାପ ହେଲେ ପାଟିରେ କଥା ବାହାରୁନି। ପୁପିରେ ବାଏ ବାଏ କରିଦେଲ, ମାନଙ୍କ ନିଦ ପ୍ରବଳ, ପାଟିରେ ମଶା ପଶିଗଲା ଦେଖ। ପୁପି କ'ଣ ହେଇଛି, ହେଇଲୁ ଦେହ ଖରାପ ହେଇଯାଇଛି, ତ ଦେହ ଖରାପ ହେଲେ ଓଟ ଫାଟି ଯାଇ ଶୁଖି ଯାଇନି, ତାପରେ ଶୀତ ପଡ଼ିଛି। ପୁପି ଜ୍ୱର କମିଛି, ଧର କମିଛି, ଦେହ ଖରାପ ହେଲେ ବି ସେ ଛାଡ଼ୁନାହାନ୍ତି, କାହିଁକିନା ସେ ସୋସିଆଲ ମିଡ଼ିଆରେ ସବୁବେଳ ପାଇଁ ରହିବା ପାଇଁ ଚାହୁଁଛନ୍ତି। ତ ଏବେ ଗୋଟେ ସେ ମୋ ଜାଇଡ଼ ଖୋଲିଛନ୍ତି, ମୋ ଜାଇଡ଼ର ନାଁ ହେଲା ସସ୍ମିତା 7330, ଆଚ୍ଛା ସସ୍ମିତା 3630 ତାଙ୍କ ମୋ ଜାଇଡ଼ି, ତ ବହୁତ ଫେକ୍ ଆଇଡ଼ି ଖୋଲିଦେଇଛନ୍ତି ସମସ୍ତେ ବୋଲି ତାଙ୍କ ନାଁ, ତାଙ୍କୁ ଫେକ୍ ଭାବୁଛନ୍ତି, ଏବେ ସେଥିରେ ଲାଗିଛନ୍ତି ଦୁଇ ଦିନ ହେଲାଣି, ମୋ ଜାଇଡ଼ି ଖୋଲି ସେଥିରେ ବି ସଂଘର୍ଷ କରୁଛନ୍ତି। ବୋଉ ତାଙ୍କର ସକାଳୁ ସକାଳୁ ପୁଣି ସେଇ ସୋରିଷ ମସଲା,
ବନ୍ତଳ କଦଳୀ ନା ମୋ ଶାଶୁ ଆଣି ଗଦା କରିଦେଇଛନ୍ତି ଖାଅ କେତେ କଦଳୀ ଖାଉଛ ଆମର ପଡ଼େ କଦଳୀ ସିନା ରେଟ୍ ତାଙ୍କ ସେଠି କ'ଣ ରେଟ୍ ମୋ ଦେହରେ ଲାଗିଗଲେ ତୁମ ବୋହୂ ଜାଣିଛ ତ ତମେ ଜାଣିଛ ତ ସେ ମୌଜରେ ପୁଣି ଆରମ୍ଭ କଲାଣି ବୋଲି ତମର ମୌଜରେ ସପୋର୍ଟ ରହିବ ତାଙ୍କୁ ନା ରହିବନି ଗୀତ ଯାକ ସବୁ ନେଇକି ପକେଇ ଦଉଛି ଆପଣଙ୍କର ତାଙ୍କୁ କେତେ ସପୋର୍ଟ ରହିବ ମୌଜରେ ଏଥିରେ ଯେମିତି ରହିଛି ସେଥିରେ ସେମିତି ରହିବ ରହିବ ତ ସେ ବହୁତ ମନ ନେଇକି ପକେଇକି ଲକ୍ଷ ଲକ୍ଷ ଫଲୋର୍ସ ଲକ୍ଷ ଲକ୍ଷ ଫଲୋର୍ସ ସେଟା କଥା ନା ମତେ ମୌଜ ଖୋଲିବା ପାଇଁ ପଡିବ କଣ ହଉଛି ନା ସେମାନେ ଲାଇଭ ଯାଇକିରି ମିଛରେ ଆନାରେ କହୁଛନ୍ତି ଯେ ଭାଇ ପାର୍ଟି କରିବେ ମୋ ଶାଶୁ ପାର୍ଟି କରିବେ ଲାଇଭ ଗଲେ ମୁଁ ଦେଖୁନି ସେଥିପାଇଁ ଇଏ ହେଠୁ ଦୁଇ ଦିନ ହେଲାଣି ଖୋଲିଛନ୍ତି କହିବା କଥା ମତେ ଖୋଲିବା ପାଇଁ ପଡିବ ମୁଁ ଖୋଲୁନଥିଲି ଏବେ ଖୋଲି ମତେ କଣ୍ଟିନ୍ୟୁ ମୌଜରେ ବି କାମ କରିବା ପାଇଁ ପଡିବ କିନ୍ତୁ ତାହେଲେ ଆପଣଙ୍କୁ ସେ ଜଣେଇଛି ଏ ବିଷୟରେ ମୌଜ ଖୋଲିଛି ବୋଲି ବୋଉ କହିଦେଲେ ସେ ମୌଜ ଖୋଲିଛି ବୋଲି ମାନୁ ବୋଉଙ୍କୁ ଜଣେଇଛି ତାହେଲେ ମାନୁ ଆପଣ ମୌଜ ଖୋଲିଛନ୍ତି ବୋଲି ବୋଉ ଜାଣିଛନ୍ତି ଦୁଇ ଦିନ ହେଲା ଖୋଲିଛ କେତେ ଫଲୋର୍ସ ହେଲେଣି ସେ ପୁଣି ଲକ୍ଷ ଲକ୍ଷ ଲାଇକ୍ ଗୋଟେ 1 million ଫଲୋର୍ସ ଆଉ ଗୋଟେ ବୋଧେ 3-4 lakh ଫଲୋର୍ସ ଆଉ ଗୋଟେ ପାଖାପାଖି 3-3.5 lakh ଫଲୋର୍ସ ନାଇଁ କି ତାହେଲେ ତୁମେ ଏଥିରେ ଆଶା ଅଛି ଆଗକୁ ଯିବ ବୋଲି ମୌଜରେ ଭାବୁଛି ଯୋଉମାନେ ଫେକ୍ ଆଡ଼କୁ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଅରିଜିନାଲ ଆଡ଼କୁ ତାଠୁ ବହୁତ ଭଲ ପାଇବା ଦେବେ ଆଉ ଫେକ୍ ଆଡ଼କୁ ଇଗ୍ନୋର କରିବେ ତ ଜ୍ୱର ହେଲା ପରେ ବି ମାନୁ ଛାଡ଼ୁନାହାନ୍ତି ଦୁଇ ଦିନ ହେଲାଣି ତାଙ୍କ ଦେହ ଖରାପ ସେ ସେଥିରେ ବି ହଠାତ୍ ଗୋଟେ ମେସେଜ୍ ଆସିଲା ସେ ଜାଣିଲେ ଯେ ଦିଦି କ'ଣ ପାଇଁ ତମେ ମୁଁ ଦେଖୁ ନା ମୌଜ ନା ମୋର ତ ମୌଜ ନାହିଁ ନା ହଁ ସେ କହୁଛନ୍ତି ମୁଁ ସସ୍ମିତା ମିଶ୍ର ଆଉ 1 million ତାଙ୍କର ଫଲୋର୍ସ ଅଛି ଆମେ ଦେଖିଲୁ ତାଙ୍କୁ ଲାଇଭ୍ କି ଡାକିଲୁ ମନା କଲେ କହିଲେ ଭାଇ ପାର୍ଟି କରିବେ ମୁଁ ଲାଇଭ୍ ଗଲେ ମୋ ଶାଶୁ ପାର୍ଟି କରିବେ ସେଥିପାଇଁ ମୁଁ ଲାଇଭ୍ ଯିବିନି ମାନୁ କହିଲା ନା ଏତେ ମିଛ କଥା କ'ଣ ପାଇଁ ମୋ ନାଁରେ ସେ କହୁଛନ୍ତି ସେ ଯଦି ବି ମୋ ଭିଡ଼ିଓ ପକେଇକିରି ମୋ ନାଁରେ ଆଇ ଡ଼ି ଚଲାଉଛନ୍ତି ତାହେଲେ ମିଛ କଥା ମୋ ନାଁରେ କାହିଁକି କହୁଛନ୍ତି ତ ମାନୁ ସେଥିପାଇଁ ରାଗିକିରି ଗୋଟେ ମୌଜ ଆଇ ଡ଼ି ଖୋଲିଛନ୍ତି ତ ମାନଙ୍କର ମୌଜ ଆଇ ଡ଼ି ନାଁ ହେଲା ସସ୍ମିତା 3630 ତ ଆମ ଭିୟର୍ସ ଭାଇ ଭଉଣୀମାନେ ଯେଉଁମାନେ ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଯଦି ଆପଣଙ୍କର ବି ମୌଜ ଆଇ ଡ଼ି ଥାଏ ତ ଟିକେ ଫଲୋ କରିନେବେ ଲାଇକ୍ ଦେବେ ସେୟାର ବି କରିବେ ଅରିଜିନାଲ ଆଇଡ଼ିକୁ ପୁପି ଜ୍ୱର କମିଛି କମିଛି ପୁପିକୁ ବହୁତ ଜୋର ଜ୍ୱର ହେଇଯାଇଥିଲା କ'ଣ ଏତେ ବାସ୍ନା ହେଉଛି କ'ଣ ସବୁ ତୁମେ ଶାଶୁ ଏତେ ସବୁ ମସଲା ରଖିଛ ସିକ୍ରେଟ୍ ମସଲା ଏଇ ଧନିଆ ପତ୍ର ପକେଇ ତୁମେ ବାସ୍ନା କରେଇ ଦେଉଛ ଦେଖନ୍ତୁ କୋବି ତରକାରୀ ହେଇଯାଇଛି ମିର୍ଚା ଲଙ୍କା ଗୁଣ୍ଡ ପକେଇ ଖାଲି ନାଲି କରିଦେବା କଥା ତରକାରୀ କି ଆଉ ଭଲ ଲାଗେ ଆମର ତ ଚୁଲି ରୋଷେଇ ଗ୍ୟାସ୍ ରୋଷେଇ ନାହିଁ ଯେହେତୁ ଜାଳ ଆମ ଘରେ ସଫିସିଏଣ୍ଟ ସେମିତି ଦେଖନ୍ତୁ କେମିତି ଜାଳ ଜଳୁଛି କରେଇ ନାହିଁ କେମିତି ଜାଳ ଜଳୁଛି ଚୁଲିରେ ଏ ହେଲା ମାନଙ୍କର ମସଲା ମସଲା ଜରି ତା ଭିତରେ ପ୍ରାୟ 50 ମସଲା ଅଛି ଯେଉଁ ମସଲା ମଣିଷ ଖୋଜିବ ପାଇବ କେଉଁ ମସଲା ନାହିଁ ବୋଲି କଥା ନାହିଁ ତ ମାନୁ ରୋଷେଇ କରିସାରିଲେଣି ତ ଆଜି କ'ଣ ରୋଷେଇ କରିଛ ଟିକେ କୁହ ଭାତ କୋବି ତରକାରୀ ଆଉ ମସଲା କଦଳୀ ଆଳୁ ଭଜା ଦେଖଲା ବାଇଗଣଟା ତ ଭାତ କୋବି ତରକାରୀ ବନ୍ତଳ କଦଳୀ ଆଳୁ ଭଜା ତା ସାଙ୍ଗରେ ବାଇଗଣ ପୋଡ଼ା ଆଉ ପୁପି ଖାଇବ ରୁଟି ତାକୁ ଜ୍ୱର ଦେଲିବ ନାତୁଣୀଙ୍କ ମାନେ ସେବାରେ ତୁମେ ଅଛ ମାନେ ତାଙ୍କ ରୋଷେଇ କରି ଏବେ ଚୁଲି ଲିପିଲେ ଦେଖନ୍ତୁ ଏମିତି ସେ ଲିପୁଛନ୍ତି ଚୁଲିରୁ ସବୁ ଫଳକ ବାହାରି ଯାଉଛି ଗରମ ଅଛି ନା ପାଣି ପଡ଼ିଲା ଭୁରୁ ଭୁରୁ ହେଇ ଉଠି ଯାଉଛି କେତେ ଗୋଲ ଗୋଲ ରୁଟି ମୋ ଝିଅ ବେଲୁଛି ମା ଟିକେ ଅଟା ତା ଦେହରେ ପକାଅ ସେ ହାତରେ କରିବ ତା ନିଜ ହାତରେ ଖାଇବ ମୋ ଝିଅ ସେ ତା ବାପା ଭଳି ଚ
ସେଟା ଉପରେ ନିର୍ଭର କରିବ ନି ହେଲା ଏ ଯୋଉ କେମିତି ବାଇଗଣ ପଡୁ କୋଉ ପଡୁ ଆଗ ବାଇଗଣ ପଡୁ ଆ ପନ ମୁ ରୁଟା ପେଲୁ ଜେନିଲା ଠିକ କେ ପଡୁଛି ତ ଯୋଉ ପଡୁ ମୋର କଣ କାଲି ପଡୁ ଯା କରିବି ଆଜି ଘରେ ପୁପି ଆମର ଧୀରେ ଧୀରେ କାମ ଶିଖିଲାଣି ରୁଟି କରିବା ଶିଖିଲାଣି ତାପରେ ସେ ଭାତ ଫାତ ଇଏ କରିବ ମାନୁ କେମିତି ଚିରିଲ ଟିକେ ଦେଖେଇଲ ଧନରେ ରଖିବୁ ଶପଥ ମୋର ସେଭଳି ପୁରା ଚିରିଦେଲ ହଉ ନା ତ ମାନୁ ବର୍ତ୍ତମାନ ଏବେ ବାଇଗଣଟିକୁ ପୋଡ଼ିବେ ଦେଖିବା କୋଉ ଷ୍ଟାଇଲରେ ସେ ତେଲ ମାରୁଛନ୍ତି ଦେଖନ୍ତୁ ଭଲ କି ମାର ନହେଲେ କହିଥାଇ ଯିବ ବାଇଗଣ ପୋଡ଼ିଲେଣି ମାନୁ ଝିଅ ତାର ତ ରୁଟି ତାର ଗୋଟେ ରୁଟିକି 10 ମିନିଟ ହେଲାଣି ଝିଅ ହେଲା ବେଲୁଛି ପୁପି ବୋଉକୁ ଦେଇଦିଅ ବୋଉ ବେଲି ଦବ ହେଲା ନା ସିଙ୍ଗାଡ଼ି ପଡ଼ିଯିବ ସିଙ୍ଗାଡ଼ି ସବୁ ବେଲି ହେଇଯିବ ଦେଖନ୍ତୁ ବର୍ତ୍ତମାନ ପୁପି ଏବେ ତାଙ୍କ ନାକ କେମିତି ପୋଛୁଛନ୍ତି ମୁଟି ଦେଖି ଦେଖନ୍ତୁ ପୁପିର ତ କାଲି ଠାରୁ ଦେହ ଖରାପ ଶୋଇଛି ତାକୁ ଜ୍ୱର ମେଡିସିନ ଖାଇ ଶୋଇଛି ତ ଏପଟରେ ଖିଆ ପିଆ ହବ ରୋଷେଇବାସ ସରିଯାଇଥିଲା ସମସ୍ତେ ଅପେକ୍ଷା କରିଥିଲେ ମୋତେ ମୁଁ ଆସିଲେ ଖାଇବି କାହିଁକି ନା ମୁଁ ଟିକେ ଅଗାଧୁଆ କାମରେ ପଳେଇ ଯାଇଥିଲି ଆସିକି ଏବେ ଗାଧେଇଲି ଶୋଇ ପଡ଼ିଥିଲ ସମସ୍ତେ ନା ଶୋଇ ପଡ଼ିଥିଲ ନା ମାନୁ ତ କରିଛନ୍ତି କୋବି ତରକାରୀ ଭାତ ଆଉ ବନ୍ତଳ କଦଳୀ ଆଳୁ ଭଜା କିନ୍ତୁ ଖାଇନଥିଲେ କେହି ପାଖାପାଖି 12:30 ଗୋଟେ ଟାଇମ୍ ହେଇଗଲାଣି ମୁଁ ଅବଶ୍ୟ ଘଣ୍ଟା ଦେଖିନି ମୁଁ ଦେଖିଦେଉଛି ସାଙ୍ଗେ ସାଙ୍ଗେ କେତେଟା ବାଜିଛି 1:05 ଯାହା ହଉ ଶୋଇ ପଡ଼ି ଉଠିକିରି ବି ଖିଆ ହବ ଏତେ ଶ୍ରଦ୍ଧା ସବୁ ତମର ମୋ ପ୍ରତି ନା ତ ଡେରି କାଇଁ କରିବା ମୁଁ ଖାଇବାଟା ଆଗେ ଆରମ୍ଭ କରିଦିଅ ଦେଖିବା କେମିତି ଟେଷ୍ଟ ହେଇଛି ଫୁଲକୋବି ତରକାରୀଟା ରାଖିକି ତ ବହୁତ ସୁନ୍ଦର ଦେଖାଯାଉଛି ପୁରା ନାଲ ଟକ୍ ଟକ୍ ଦେଖାଯାଉଛି ତରକାରୀ ତାକୁ କୋବିଟା ଖାଇବା ବହୁତ ବଢ଼ିଆ ହେଇଛି ମାନୁ କଦଳୀ ବଜାରୁ ବାଇଗଣ ପୋଡ଼ା ପୁପି ତ ଖିଆ ପିଆ ସରିଗଲା ବାସନ ଫାସନ ବି ମଜା ମଜା ସରିଗଲା ପୁପି ସାର ପଳେଇଲେ ପୁପି ଦେହ ଭଲ ନାହିଁ ସେଥିପାଇଁ ଟ୍ୟୁସନ ଆଜି ହେଲାନି ଆପଣ କଣ କହିବେ ଆଉ ନା କିଛି କହିବେନି ସିଧା ସିଧା ବାପ ଘରୁ ପଳେଇବେ ବାପୁରୁ ସମସ୍ତଙ୍କର ମନ ଦୁଃଖ ଆଜି ମା ସିଙ୍ଗାଣି ଲାଗିଗଲା ବୋଧେ ଉଦା ଉଦା ଲାଗିଲା ହାତକୁ ମା ହଁ ତ ଟିକେ ଲାଗିଛି ଆଉ ତ ଝିଅର ଦେହ ବହୁତ ଜୋର ଖରାପ ଥଣ୍ଡା ଆଡ଼େ ମାନଙ୍କର ବି ଥଣ୍ଡା ସମସ୍ତଙ୍କର ମେଡ଼ିସିନ ଚାଲିଛି ମୋତେ ବି ଥଣ୍ଡା କେଉଁ କେଉଁ ଦେଖୁନାହାନ୍ତି ମୋ ଝିଅ କିନ୍ତୁ ସଡ଼ ସଡ଼ କରୁଛି ଅସନା ମୋ ଝିଅର ସବୁ ଭାଇ ଭଉଣୀମାନେ ଦେଖିଦେଲେ କେତେ ସୁତୁରି ଭାବୁଥିଲେ ଝିଅକୁ ମୋର ବୋଉ ତାଙ୍କର କୁଆଡ଼େ ସବୁ ବାହାରିଲେ ଦେଖିବା ବୋଉଙ୍କର ତ ସବୁବେଳେ ପାଇଁ ପହଁରା କଟୁରୀ ଟାଙ୍ଗିଆ ବାଲ୍ଟି ଏଥିରେ କାମ ଆଉ କିଛି ନାହିଁ ମୋ ହାତରେ ଯଦି ପିଇବ ଗୋରୁ ତାହେଲେ କାହିଁ ପିଇବିନି ଉଠେଇଲି ବାଲ୍ଟି ଚାଲିଲି ଆଜି ଗୋରୁ ପିଇବା ପାଇଁ ମତେ ପଡିବ ପିଇଦବ ହଉ ଯିବା ଗୁଆଳ ଯାଇ ଟିକେ ନେଇଯିବା ଏପଟରେ ଇରେ ହେଇ ରେ ଇଏ ଖାଇବ ନାଇଁ ସେ ରହିବ କେମିତି
ଏମିତି ବାତ୍ୟା ବର୍ଷ ଆ ସାଙ୍ଗର ଗାଈ ଆଉ ନାହାନ୍ତି ଏଠି ପ୍ରବଳ ଲଢେଇ କରେ ଯେମିତି ଗୋରୁ ହଉ ମାରିବ ଆମର ସେ ଦୁଇଟା ଗାଈ ଥିଲା ଆମ ଘର ଲୋକ ଏତେ ସାଙ୍ଗେ ତା ଉପରେ ଚଢିଗଲେ କିଛି ମାନେ ଅଲଗା ଗୋରୁ ସେଠୁ ଦେଖିବ ମାନେ ଇଏ ଗୋଡେଇ ମାରିବ ପରା ଦେଖିବ ନା ଫଙ୍କ ଲଢେଇ କରେ ସିଂହ ଭାଇ ତିନି ଥର ଭାଗିଲା ତୋ ମାମା କାହିଁକି ମାମା ପାଖରେ ଜାକି ହେଇକି ନଥିଲା କାହିଁକି ଜାକି ହେଇକି ବସିଲା ମଝିରେ ନରମ ଲୋକଟା ଅଛି ଚୁଟି ଟାଣି ଦେଲା ନା ମୋ ବୋଉର ସମସ୍ତଙ୍କର ଆଜି ଆମ ଘରେ ଦେହ ଖରାପ ମାନେ କାଲି ଠାରୁ ବୋଉଙ୍କ ଦେହ ଖରାପ ମୋ ଦେହ ଖରାପ ପୁପି ଦେହ ଖରାପ ମାନ ଦେହ ଖରାପ ସମସ୍ତଙ୍କର ଦେହ ଖରାପ ତ ଆଜି ବି ମନ ଦୁଃଖ ଆମର ଗୋଟେ ବିରାଡ଼ି ଛୁଆ ଆଜି ଚାଲିଗଲା ମାନେ ମରିଗଲା ଆଜି ସାଙ୍ଗଟା ବିରାଡ଼ି ଖୋଜୁଛି ପୁପି ଶୋଇଛି ଆଉ ସମସ୍ତେ ମେଡିସିନ ଖାଇଛନ୍ତି ମୁଁ ମେଡିସିନ ଖାଇନି କାହିଁକି ମତେ ଟିକେ ଯାଇକି ଆଖିର ପରୀକ୍ଷା କରିବା ପାଇଁ ପଡିବ ବଡ଼ ମେଡିକାଲ ମୁଁ ଯିବି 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 ଯାଇପାରୁନି ମାନେ ଅଳସୁଆ ଦୁଃଖ ପାଏ ଆକ୍ଚୁଆଲି ଦେହ ବିରାଡ଼ି ଛୁଆ ତିନି ମାସର ହବନି ହଁ Thank you.